ପ୍ଲସ୍ ଟୁ ଆର୍ଟ୍ସ ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟଙ୍କର ଇଂଲିଶ ହେଉଛି କମ୍ପଲସରି ସବଜେକ୍ଟ। ସେଥିପାଇଁ 3 ଘଣ୍ଟା 100 ମାର୍କ୍ସ, 100 ମାର୍କ୍ସ ପାଇଁ ଆମକୁ 3 ଆୱାର୍ସ ବା 180 ମିନିଟ୍ସ ଅଛି। ଆମେ ଏକ୍ଜାମ୍ ପୂର୍ବରୁ ପ୍ଲାନ୍ କରିକି ଯିବା କେମିତି ଆମେ ଆନ୍ସର ଲେଖିବା। ତୁମେ ଜାଣିଛ ଆନ୍ସର ଆମେ ଯେକୌଣସି କ୍ୱେଶ୍ଚିନ୍ର ଆଗ କରିପାରିବା, କିନ୍ତୁ ସେଇ କ୍ୱେଶ୍ଚିନ୍ କରିବା ମାନେ ତାର ସବୁଯାକ ପଏଣ୍ଟ କରିବା ଦରକାର। ଆମ ପାଖରେ ବୁକ୍ଲେଟ୍ କ୍ୱେଶ୍ଚିନ୍ ନଥିବ, ଆମ ପାଇଁ ଆନ୍ସର ସିଟ୍ ଅଲଗା, କ୍ୱେଶ୍ଚିନ୍ ଅଲଗା, ତୁମେ ଜାଣିଛ। ତେଣୁ କେମିତି ଆମେ ଆନ୍ସର ଲେଖିବା ଇଂଲିଶ ପେପର ପାଇଁ, ସମସ୍ତ ଆର୍ଟ୍ସ ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟ ମାନଙ୍କୁ ରିକ୍ୱେଷ୍ଟ କରୁଛି ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, କାହିଁକି ନା ଆମକୁ 3 ଘଣ୍ଟା ଭିତରେ ଯଦି ଆମେ ପ୍ରପର ପ୍ଲାନ୍ ନ କରିକି ଯିବା ତାହେଲେ ଏକ୍ଜାମରେ ଆମ ହାର୍ଟବିଟ୍ ବଢ଼ିବ ନିଶ୍ଚିତ ଭାବରେ, ଆମେ କରିପାରିବା ନାହିଁ ସବୁ କ୍ୱେଶ୍ଚିନ୍, ପ୍ରପର ପ୍ଲାନ୍ କରିପାରିବା ନାହିଁ, ଯାହାଫଳରେ ଭୁଲଭାଲ ବି ହେବ। ତେଣୁ ଏଇ ଯେଉଁ ପ୍ଲାନ୍ ତୁମକୁ କେହି ବି ବତେଇବେ ନାହିଁ, ବହୁତ ଭାବିଚିନ୍ତି ଡିସିସନ ନିଆ ହେଇଛି, ଡିସାଇଡ କରିଯିବୁ ବହୁତ ସମୟ ନେଇକି, କେବଳ ତୁମର ଭଲ ପାଇଁ, ଏକ୍ଜାମରେ ଭଲ ହେବା ପାଇଁ ଆଉ ତୁମକୁ ହେଲ୍ପ କରିବା ପାଇଁ। ତ ମୋର ଉଦ୍ଦେଶ୍ୟକୁ ବୁଝି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଆଉ ନିଶ୍ଚିତ ଏକ୍ଜାମରେ 100% ଆପ୍ଲାଏ କର, ଦେଖିବ ତୁମର ନିଶ୍ଚୟ ଟାଇମ୍ ବଞ୍ଚିବ, ପରୀକ୍ଷା ବହୁତ ଭଲ ହେଇପାରିବ। ଏକ୍ଜାମିନର ବି ତୁମ ଖାତା ଯିଏ ଦେଖିବ ସେ ଖୁସି ହେବ, କାହିଁକି ନା ଆମକୁ ସିରିଏଲି କେବେ କହିନଥାଏ କରିବା ପାଇଁ, 1 2 ଆମେ କରିବାନି, କାହିଁକି ନା ଯଦି ଆମେ ପ୍ରପର ପ୍ଲାନ୍ ନ କରିବା ତ ସବୁ ଭୁଲଭାଲ ହେଇଯିବ, କଥା ମୁଁ କହିଲି। ତ ଏଟାକୁ ଫଲୋ କରିବା, ଲାଷ୍ଟ ଯାଏଁ ଦେଖିବା, ଆଉ ଯଦି କିଛି ଅସୁବିଧା ହେଉଛି ନିଶ୍ଚିତ ମୋତେ କମେଣ୍ଟ କରିବ, ଆଉ ଏକ୍ଜାମରେ ଭଲ ହେବା ପାଇଁ ନିଶ୍ଚିତ ହାର୍ଡୱାର୍କ କରୁଥିବ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା। ଡିଅର୍ ଷ୍ଟୁଡେଣ୍ଟସ୍, ଡିସପ୍ଲେ ଉପରେ ତୁମେ ଦେଖିପାରୁଥିବ ଅର୍ଡ଼ର ଅଫ୍ ଆନ୍ସରିଂ ଇଂଲିଶ ପେପର ପ୍ଲସ୍ ଟୁ ଆର୍ଟ୍ସ ସାଇନ୍ସ ଆଣ୍ଡ କମର୍ସ ଷ୍ଟୁଡେଣ୍ଟସ୍। ପ୍ଲସ୍ ଟୁ ଆର୍ଟ୍ସ ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟସ୍ମାନଙ୍କର ଇଂଲିଶ କମ୍ପଲସରି ସବଜେକ୍ଟ। ଆମେ ଏକ୍ଜାମରେ ପହଞ୍ଚି ଇଂଲିଶ କେମିତି ଲେଖିବା, କେଉଁ ଅର୍ଡ଼ର ଲେଖିବା, କାହା ପରେ କ'ଣ କରିବା, କେଉଁ କ୍ରମରେ ଲେଖିବା ସେ ବିଷୟରେ ଆମେ ଦେଖିବା, କାହିଁକିନା ପ୍ରପର ପ୍ଲାନିଂ ଯଦି ଆମେ ନ କରିବା ତାହେଲେ ସବୁ କ୍ୱେଶ୍ଚିନ୍ର ଆନ୍ସର ଆମେ ଦେଇପାରିବା ନାହିଁ, ଆଇଦର ଆମକୁ ସମୟ ନିଅଣ୍ଟ ହେବ କିମ୍ବା ଶୀଘ୍ର ସରିଯାଇପାରେ। ତ ଆମେ କାହିଁକି ଏତେ ରିସ୍କ ନେବା, ଆଗରୁ ପ୍ରପର ପ୍ଲାନ୍ କରିକି ଏକ୍ଜାମକୁ ଯିବା, 100 ମାର୍କର କ୍ୱେଶ୍ଚିନ୍କୁ 3 ଘଣ୍ଟା ଭିତରେ ଶେଷ କରିକି ଆସିବା, ଯାହାଫଳରେ ଆମର ଏକ୍ଜାମ୍ ଭଲ ହେବ, ଆମ ନେକ୍ସଟ ଏକ୍ଜାମ୍ ପାଇଁ ଆମେ ଭଲ ରହିପାରିବା, ମନ ସୁସ୍ଥ ରହିପାରିବ। ତେଣୁ ଏଇ ଭିଡ଼ିଓ ବହୁତ ଭାବିଛନ୍ତି, ବହୁତ ଟାଇମ୍ ନେଇ ଡିଜାଇନ୍ କରିଛି, ବହୁତ ଭାବିଛନ୍ତି ଯାହା ମୁଁ ତୁମକୁ ଏଇ ଭିଡ଼ିଓରେ କହିବି। ତ ଷ୍ଟୁଡେଣ୍ଟସ୍, କେବଳ ଭିଡ଼ିଓ ଦେଖିଲେ ହେବ ନାହିଁ, ତୁମେ ଏଇଟାକୁ ଫଲୋ କରିବ, କାହିଁକିନା ବହୁତ ଭାବିଛନ୍ତି କରାହେଇଛି। ସମୟ 3 ଘଣ୍ଟା, ଫୁଲ୍ ମାର୍କସ୍ ହେଉଛି 100, ଆମର ଇଂଲିଶ କମ୍ପଲସରି ସବଜେକ୍ଟ ସବୁ ଆର୍ଟ୍ସ ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ମୁଁ ତୁମକୁ ଆଗରୁ କହିଛି ଯେ ଯେତେବେଳେ ଆମେ ଆନ୍ସର ଦେବା, ପ୍ରଥମ 3-4 ପେଜ୍ କଟାକଟି କରିବା ନାହିଁ, ଯେଉଁଥିରେ ଆମର ଭଲ ଦକ୍ଷତା ଥିବ, ସବୁ କ୍ୱେଶ୍ଚିନ୍ ଆମେ ଜାଣିଥିବା ତା'ର ଆନ୍ସର, ସେଇ କ୍ୱେଶ୍ଚିନ୍କୁ ଆମେ ପ୍ରଥମେ ଆଟେଣ୍ଡ କରିବା। ତୁମେ ଜାଣିଛ ଯେ ତୁମେ ବର୍ଷଯାକ ପ୍ରୋଜ୍ ପୋଏଟ୍ରି ନଟ ଷ୍ଟଡିକୁ ଭଲ ଭାବରେ ପଢ଼ିଛ, ତେଣୁ ଏଇଥିରୁ ଯେଉଁ 30 ମାର୍କର କ୍ୱେଶ୍ଚିନ୍ ଆସିବ, ପ୍ରୋଜ୍ ପୋଏଟ୍ରିରୁ 2 ମାର୍କ ଆସିବ ଏବଂ ନନ୍ ଡିଟେଲ୍ ଷ୍ଟଡିଜ୍ରୁ 5 ମାର୍କ 2ଟି କ୍ୱେଶ୍ଚିନ୍ ପଡ଼ିବ। ତ ଏଇ ଯେଉଁ ପ୍ରୋଜ୍ ପୋଏଟ୍ ନନ୍ ଡିଟେଲ୍ ଆମେ ଆଗରୁ ଆକ୍ୱେଣ୍ଟେଡ଼୍ ହେଇଛେ, ସେଇ ପ୍ୟାସେଜ୍ ବା ସେ ଏକ୍ସଟ୍ରାକ୍ଟ ଆମେ ଫେସ୍ କରିଛେ, ତ ଏଇଟା ଆମକୁ ଇଜି ହେବ, ତାକୁ ଆମେ ଯେତେବେଳେ ପରୀକ୍ଷାରେ ପହଞ୍ଚି କ୍ୱେଶ୍ଚିନ୍କୁ ରିଡ଼ିଂ କରିବା ପଢ଼ିବା, ସେତେବେଳେ ପ୍ରୋଜ୍ ପୋଏଟ୍ରି ଆଉ ନଟ ଷ୍ଟଡିଜ୍ର ପ୍ୟାସେଜ୍କୁ ଭଲ ଭାବରେ ପଢ଼ିବା, ଆଗରୁ ବି ପଢ଼ିଥିବା, ତ ଭଲ ଭାବରେ ପଢ଼ିକି ପ୍ରଥମେ ପରୀକ୍ଷା ଆରମ୍ଭ ହେବ ଯେତେବେଳେ 10ଟାରୁ 11ଟା, ସେ ବିଷୟରେ ଆମେ କରିବା। କ'ଣ କରିବା ନା ପ୍ରୋଜ୍ ପୋଏଟ୍ରି ନଟ ଷ୍ଟଡି ଆଉ ପ୍ୟାସେଜ୍ ଅନ୍ସେନ୍ ପ୍ୟାସେଜ୍, ତ ଏଥିରୁ 40 ମାର୍କ ଆମର ହେଲା ପ୍ରୋଜ୍ ପୋଏଟ୍ରି ନଟ 10 10 10 ପ୍ୟାସେଜ୍ 10, 40 ମାର୍କର ଆନ୍ସର ଆମେ କରିବା 10ଟାରୁ 11ଟା, 60 ମିନିଟ୍ ଭିତରେ ଦେଖିବା ଯଦି 11ଟା ବାଜିଗଲା ଆମେ ଏତିକି 40 ମାର୍କର ଆନ୍ସର କରିସାରିଛେ ତ ବଢ଼ିଆ ହେଇଛି, ଆଗକୁ ବି 2 ଘଣ୍ଟା ଆମେ ଭଲସେ ଲେଖିପାରିବା, ବୁଝିପାରୁଛ। ତେଣୁ ଘଣ୍ଟାଏ ଭିତରେ ପ୍ରତି କ୍ୱେଶ୍ଚିନ୍କୁ ଆମେ 15 ମିନିଟ୍ ଲେଖାଏ ନେଲେ ଆମର ଆନ୍ସର କମ୍ପ୍ଲିଟ୍ ହେଇଯିବ, ବୁଝିହେଉଛି। ଏଇଟାକୁ ମୁଁ ଗୋଟେ ପାର୍ଟ କରିଛି, 3ଟି ପାର୍ଟ କରିକି ମୁଁ ଡେସ୍କ୍ରାଇବ୍ କରିବା ପାଇଁ ଇଜି ହେବ ବୋଲି 3ଟି ପାର୍ଟ କରିଛି। 10ଟାରୁ 11ଟା ହେଲା, କମ୍ପ୍ଲିଟ୍ ହେଇଗଲା, 40 ମାର୍କ ଆମେ କରିସାରିଲେ ଏଇ 40ରୁ ଯେମିତି 30-35 ରହିବ ସେଥିପ୍ରତି ସମସ୍ତେ ଧ୍ୟାନ ଦେବା, ସୁନ୍ଦର ଅକ୍ଷର କରି କଟାକଟି କରିବା ନାହିଁ ଆଉ ସିରିଏଲି କରିବା। ମନେକର 1 ନମ୍ବର କରୁଛେ, ଏ ପରେ ବି କରିବା, ସେପରେ ସି କରିବା, ଡି କରିବା, ଇ କରିବା, ଏ ପରେ ଇ କରିବା ନାହିଁ। ଯଦି ଆମକୁ ବି ଆସୁନାହିଁ ତାହେଲେ ବି ପାଇଁ ଅଳ୍ପ ଟିକେ ସ୍ପେସ୍ ଛାଡ଼ିଦେଇଥିବା ଏବଂ ଏକ୍ଜାମ୍ ପୂର୍ବରୁ ତାକୁ ଫିଲ୍ଅପ୍ କରିବା, ମୋ କଥା ବୁଝିପାରୁଛ। ଜମା ବି ଗ୍ୟାପ୍ ଛାଡ଼ିବ ନାହିଁ ପରୀକ୍ଷାରେ, ଗ୍ୟାପ୍ ଛାଡ଼ିଲେ ବହୁତ ଅସୁବିଧା ହୁଏ। ତ ଆମେ ସୁନ୍ଦର ଅକ୍ଷର କରି ପ୍ରୋଜ୍ ପୋଏଟ୍ରି ଟ୍ୱେଣ୍ଟିଟେଲ୍ ଷ୍ଟଡି ଆଉ ପ୍ୟାସେଜ୍ର ଆନ୍ସର ଘଣ୍ଟେ ଭିତରେ 40 ମାର୍କର କରିଦେଲେ ଅକ୍ଷର ଭଲ ଅଛି, ଏକ୍ଜାମିନର ବି ଖୁସ୍, ଆମେ ବି ଖୁସ୍। ତ 11ଟାରୁ 11ଟା 50 ଯେଉଁ ରହିଲା 50 ମିନିଟ୍, ସେଠି ଆମେ କ'ଣ କରିବା, ତାପରେ
ଅନସିନ୍ ପ୍ୟାସେଜ୍ରୁ ଯେଉଁ ଭୋକାବୁଲାରୀ ଦିଆହେଇଥିବ, ଅନସିନ୍ ପ୍ୟାସେଜ୍ ଯେଉଁ ଭୋକାବୁଲାରୀ ଦିଆହେଇଥିବ ତା ଦେହରୁ କିଛି କ୍ୱେଶ୍ଚିନ୍ ଆମେ ଜାଣିଛେ, ଦୁଇଟି ଆମର ମେକ୍ ଏ ସେଣ୍ଟେନ୍ସ ପଡ଼େ ଆଉ ତିନୋଟି ସିଙ୍ଗିଲ୍ ୱାର୍ଡ଼ ପଡ଼େ, ସେ ପ୍ୟାସେଜ୍ ଭିତରୁ ଆମେ କରିବା। ତ ଯେତେବେଳେ ଭୋକାବୁଲାରୀ କରିବା 5 ମାର୍କ ଆମେ ସବୁ ଠିକ୍ଠାକ୍ କରିବା, ତାକୁ ମଧ୍ୟ ସିରିଏଲ୍ କରିବା। ଡିକ୍ସନାରୀ ରିଫରେନ୍ସ ସ୍କିଲ୍ ତାର ଭିଡ଼ିଓ ଅପଲୋଡ଼ ହେଇଛି, କେମିତି ଲେଖିବା ତାକୁ ତୁମେ ନିଶ୍ଚୟ ଦେଖ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ସବୁର ଲିଙ୍କ୍ ଦେଇଦେଉଛି ତୁମ ସୁବିଧା ପାଇଁ, ତ ତାକୁ ତୁମେ ନିଶ୍ଚୟ ଦେଖିବ। ଡିକ୍ସନାରୀ ରିଫରେନ୍ସ ସ୍କିଲ୍ 5 ମାର୍କ ପଡ଼ୁଛି, 5ରୁ 5 ରହିଯିବ, କିଛି ନାହିଁ, ବହୁତ ସହଜ କ୍ୱେଶ୍ଚିନ୍ ଆସେ। ଇନଫର୍ମେସନ୍ ଟ୍ରାନ୍ସଫର୍ ନନ୍ ଭର୍ବାଲ୍ ଟୁ ଭର୍ବାଲ୍, ତା'ମାନେ ହେଉଛି ପାଇ ଚାର୍ଟ ବାରାଗ୍ରାଫ୍ ଦେଇଥିବ, ତାକୁ ଆମେ ପାରାଗ୍ରାଫ୍ କରି ଲେଖିବା। ବହୁତ ପିଲା ଡାଇଗ୍ରାମ୍ କରିଦିଅନ୍ତି, ପାରାଗ୍ରାଫ୍ ତାପରେ ଲେଖନ୍ତି, କିନ୍ତୁ ଆମେ ଡାଇଗ୍ରାମ୍ ବା ପାଇଚାର୍ଟ କେବେ କରିବା ନାହିଁ। ତାକୁ ନୋଟ୍ କରିବ ପିଲାମାନେ, ମନେ ରଖିବ, ଅଯଥା ସମୟ ନଷ୍ଟ ହେବ। ତ ଇଏ ଥିଲା 5 ମାର୍କ କେମିତି ଲେଖିବା, କେଉଁ ଶୈଳୀରେ ଲେଖିବା, ତା'ର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ତୁମେ ନିଶ୍ଚିତ ଦେଖିବ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ମୁଁ। ତା'ପରେ ଇନଫର୍ମେସନ୍ ଟ୍ରାନ୍ସଫର୍ ସରିଲା ପରେ ଆମେ ଦେଖିବା ଗ୍ରାମାର୍, ଗ୍ରାମାର୍ କରିବା ଆମେ କେମିତି ଲେଖା ହୁଏ, ଗ୍ରାମାର୍ ଉପରେ ମଧ୍ୟ ଭିଡ଼ିଓ ଛଡ଼ା ହେଇଛି। ଇଏ ଥିଲା 25 ମାର୍କ, ଆମେ 50 ମିନିଟ୍ ଭିତରେ ଏଇ 25 ମାର୍କକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା, ଇଜିଲି ସରିଯିବ। ବର୍ତ୍ତମାନ ଶେଷ ପାର୍ଟ, ଥାର୍ଡ଼ ପାର୍ଟ, ଏକ୍ଜାମ୍ ସରିଆ ସରିବା ଉପରେ 11:50 ରୁ 12:50 ଆମର ଗୋଟେରେ ସରିବ, କିନ୍ତୁ 10 ମିନିଟ୍ ମୁଁ ରଖିଛି ଚେକିଂ ପାଇଁ। ତ 11:50 ରୁ 12:50ରେ ଆମେ କ'ଣ କରିବା, ଯାହା ବଳିଲା ନୋଟ୍ ମେକିଂ କରିବା, ଗୋଟେ ପ୍ୟାସେଜ୍ ଦେଇଥିବ ତାକୁ ପଢ଼ିକି ନୋଟ୍ ମେକିଂ କରିବା, ସେ ନୋଟ୍ ମେକିଂକୁ ପୁଣି କମ୍ପ୍ଲିଟେସନ୍ସ ଲେଖିକି ଆମେ ସମାରାଇଜିଂ କରିବା। ଇଏ 7, 8, 15 ମାର୍କ ନୋଟ୍ ମେକିଂ ସମାରାଇଜିଂର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲ୍ରେ ଆଭେଲେବୁଲ୍ ଅଛି, ନିଶ୍ଚୟ ଦେଖିନିଅ, ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତା'ପରେ ରିପୋର୍ଟ ରାଇଟିଂ, ରିପୋର୍ଟ ରାଇଟିଂର ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି, 10 ମାର୍କର କ୍ୱେଶ୍ଚିନ୍ ଆସୁଛି, ତାକୁ ମଧ୍ୟ ଆମେ ଦେଖିବା। ସିଲେକ୍ସନ୍ ଦିଆହେଇଛି, କିଛି ଇମ୍ପୋର୍ଟାଣ୍ଟ ରିପୋର୍ଟ ଦିଆହେଇଛି। ତା'ପରେ ଏସେ, ଏସେ ପାଇଁ ବି ସିଲେକ୍ସନ୍ ଦିଆହେଇଛି, 10 ମାର୍କର ପଡ଼ୁଛି। ତ ଏସେ ଆମେ ଲାଷ୍ଟକୁ ଲେଖିବା 20-25 ମିନିଟ୍। ତ ଏଇ 60 ମିନିଟ୍ ବା 1 ଘଣ୍ଟା ଭିତରେ ଆମେ ନୋଟ୍ ମେକିଂ, ସମରାଇଜିଂ, ରିପୋର୍ଟ ରାଇଟିଂ ଆଉ ଏସେ ରାଇଟିଂ ଲେଖିବା। ସବୁବେଳେ ଏସେ ପାର୍ଟଟାକୁ ଲାଷ୍ଟକୁ ଲେଖୁଛି, କାହିଁକିନା ଏସେ କେହି ପଢ଼ିବେନି। ଯଦି ଆଗରୁ ତୁମେ ଭଲସେ ଲେଖିଦେଇଥିବ ତାହେଲେ ଏସେରେ ତୁମକୁ ଭଲ ମାର୍କ ଦେଇଦେବେ ଏକ୍ଜାମିନର୍। ତ ଫାଷ୍ଟରେ ଆମେ ଯେଉଁ ଫାଷ୍ଟ 10:11 ଲେଖିବା, ଭଲ ଅକ୍ଷର କରି, ବହୁତ ଭଲ ଅକ୍ଷର କରି, 1.5 ଘଣ୍ଟା ଭିତରେ ଏଇ 4ଟି ଜିନିଷ ସାରିବା, ପ୍ରୋଜ୍, ପୋଏମ୍, ନଣ୍ଡର ଷ୍ଟଡି ଆଉ ପ୍ୟାସେଜ୍। ତା'ପରେ 11:50 ଭିତରେ ଆମେ ଭୋକାବୁଲାରୀ ସ୍କିଲ୍, ଡିକ୍ସନାରୀ ରିଫରେନ୍ସ ସ୍କିଲ୍, ଇନଫର୍ମେସନ୍ ଟ୍ରାନ୍ସଫର୍ ଆଉ ଗ୍ରାମାର୍ କରେକ୍ଟ କରିବା। 25 ମାର୍କ ପାଇଁ 50 ମିନିଟ୍ ସମୟ ନେବା। ତା'ପରେ 11:50 ରୁ 12:50 60 ମିନିଟ୍ ଭିତରେ ନୋଟ୍ ମେକିଂ, ସମାରାଇଜିଂ, ରିପୋର୍ଟ ରାଇଟିଂ, ଏସେ ରାଇଟିଂ କରିଦେବା 35 ମାର୍କର ଘଣ୍ଟାଏ ଭିତରେ। ବାକି ଯେଉଁ 10 ମିନିଟ୍ ରହିଲା ଟିକେ ଚେକ୍ କରିଦେବା, କ'ଣ ଆମେ ଛାଡ଼ିଲେ, କେଉଁଠି କ'ଣ ଭୁଲେଲା, ନମ୍ବର ଠିକ୍ ସେ ଦେଇଛେ ନା ନାହିଁ, କେଉଁଠି ବ୍ଲାଙ୍କ ରହିଗଲା କି, ଏସବୁ ଦେଖିଦେଇକି ଏକ୍ଜାମ୍କୁ ଏଣ୍ଡ କରିକି ଆସିବା। ଦେଖିବ ଏଇ ଟାଇମ୍ରେ ନିଶ୍ଚିତ ଫଲୋ ହେବ, ଫଲୋ କଲେ ଭଲ ହେବ। ଦେଖ କ'ଣ ପ୍ରୋବ୍ଲେମ୍ ହେଲା ଏକ୍ଜାମ୍ ଦେଇସାରିକି ମୋତେ ନିଶ୍ଚୟ ସେୟାର୍ କର, ଏବଂ ଅନ୍ୟ ପିଲାଙ୍କ ସହିତ ନିଶ୍ଚୟ ଏହି ଭିଡ଼ିଓକୁ ସେୟାର୍ କର, ତାଙ୍କୁ ଦେଖିବା ପାଇଁ କୁହ, ତୁମେ ଏହାକୁ ଏକ୍ଜାମ୍ରେ ଆପ୍ଲାଏ କର, ଦେଖିବ ନିଶ୍ଚିତ ଏକ୍ଜାମ୍ ଭଲ ହେବ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଟିଲ୍ ଦ ଇଣ୍ଡ, ଗଡ୍ ବ୍ଲେସ୍ ୟୁ, ଅଲ୍ ଦ ବେଷ୍ଟ ଫର୍ ୟୋର୍ ଏକ୍ଜାମ୍। ପ୍ଲିଜ୍ ପ୍ଲିଜ୍ ସେୟାର୍ ଦ ଭିଡ଼ିଓ ୱିଥ୍ ୟୋର୍ ଫ୍ରେଣ୍ଡସ୍ ଇନ୍ ଗ୍ରୁପ୍ସ। ଥ୍ୟାଙ୍କ ୟୁ।